ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବରଗା ଛକ 26 ନମ୍ବର ଜାତୀୟ ରାଜପଥ ନିକଟରେ ମୋ ପରିବାର ପ୍ରବାସୀ ପଥଚାରୀ ଶ୍ରମିକ ସହାୟତା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମହିଳା ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ମୋ ପରିବାର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ ଯୋଗଦେଇ ଫିତା କାଟି ଏହି କେନ୍ଦ୍ରର ଶୁଭାରମ୍ଭ କରିଥିଲେ। ମନ୍ତ୍ରୀ ଟୁକୁନି ସାହୁ ପ୍ରବାସୀ ପଥିକମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରବର୍ଦ୍ଧନ ପୁରୋହିତ, ରାଜକିଶୋର ଡାଙ୍ଗ, ରାଜେଶ ବେହେରା, ବିଜେଡି ଯୁବ ସଭାପତି ଭୈରବ ସାହୁ, ସମିତି ସଭ୍ୟ କେଶବ ନାୟକ ପ୍ରମୁଖ ସାମିଲ ରହିଥିଲେ। ଆଜି ଭାରତବର୍ଷରେ ଓଡ଼ିଶାକୁ ଦେଖିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ସାରା ବିଶ୍ୱରେ ଚର୍ଚ୍ଚାରେ ଅଛନ୍ତି। ସେହି ମାଧ୍ୟମରେ ଆଜି ଯେଉଁ ପ୍ରବାସୀ ଶ୍ରମିକମାନେ NH ଦେଇକି ଯାଉଛନ୍ତି, ପ୍ରତ୍ୟେକ NHରେ ଆମେ ସମସ୍ତେ ମିଶି ଓଡ଼ିଶା ମୋ ପରିବାର ମାଧ୍ୟମରେ ଆମ ସାଙ୍ଗରେ ଆମର ସାର୍ ଅଛନ୍ତି, ଅନୁପ ସାର୍ ଅଛନ୍ତି, ଆମେ ଏଇ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଆମେ ଲୋକମାନଙ୍କୁ କେମିତି ସୁବିଧା ଦେଇପାରିବା। ତେଣୁ ଆମେ ଆଜି ବରଗାଁ ଛକରେ ଅଛୁ। ଆମେ କିଛି ଚୁଡ଼ା, ଗୁଡ଼, ବିସ୍କୁଟ, କଦଳୀ ଆମେ ଏଇଭଳି ଭାବରେ ତାଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ଦେବାର ତାଙ୍କୁ ଆମର ଆଲୋଚନା ହେଇଛି। ପଟ୍ଟନାୟକ ଯେମିତି ଦଳ ଗତ ନିର୍ବିଶେଷରେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ସମସ୍ତେ କୌଣସି ଲୋକ ଯିଏ ଓଡ଼ିଶା ଦେଇ ଆସୁଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ NHରେ ଯେଉଁମାନେ କ୍ରସ୍ କରୁଛନ୍ତି ଆମେ ତାଙ୍କୁ କେମିତି ସୁବିଧା ଦେବା, ସେଇଟା ଆମର ଲକ୍ଷ୍ୟ। ପରିବାର ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ପରିକଳ୍ପନା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ଯେଉଁମାନେ ଓଡ଼ିଆ କିମ୍ବା ଓଡ଼ିଶା ଲୋକ ଯେଉଁମାନଙ୍କ ବିପର୍ଯ୍ୟୟରେ ଥାଆନ୍ତି ସେମାନଙ୍କୁ ସାହାଯ୍ୟ ହାତ ବଢ଼େଇବା। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଉଛି ଏଇଟା କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହଁ, ଆପଣମାନେ ଜାଣିଥିବେ ଯେଉଁ ପଥଚାରୀ ଯେଉଁ ଶ୍ରମିକମାନେ ସେମାନେ କେଉଁଠୁ କିଏ ହାଇଦ୍ରାବାଦରୁ ଆସୁଛି, କିଏ ଅନ୍ୟ ଷ୍ଟେଟ୍ରୁ ଆସୁଛନ୍ତି, କିଛି ପାସିଂ କରୁଛନ୍ତି ଓଡ଼ିଶା ଭିତରେ, ବେଙ୍ଗଲୀ ଅଛନ୍ତି, ତା ଦେହରେ ତେଲୁଗୁ ଲୋକ ଅଛନ୍ତି, ଆମ ଲୋକ ବି ଅଛନ୍ତି, ଯିଏ ବି ପଥଚାରୀ ଶ୍ରମିକ ସେମାନଙ୍କୁ ବହୁତ କଷ୍ଟରେ ସେମାନେ ଯାଉଥିଲେ। କିଛି ନା କିଛି ଆମର ଯେଉଁ ମୁଖ୍ୟମନ୍ତ୍ରୀ ଲେଖିଥିଲେ ଚିଠି ଅନ୍ୟ CMମାନଙ୍କୁ କି ଆମ ଷ୍ଟେଟ୍ରେ ଯେତେ ଲୋକ ଅଛନ୍ତି ବାହାର ଲୋକ ବି ଆମକୁ ତାଙ୍କର ଦେଖାଦେଖି କରିବି, ଆଉ ସମସ୍ତଙ୍କ ଗୋଟେ ଯେମିତି ସାହାଯ୍ୟ ହୋଇପାରିବ କିଛି ନା କିଛି ତାଙ୍କୁ ସାହାଯ୍ୟ ଦେବା ପାଇଁ ଆମେ ଏଇନା 15 ମୋ ପରିବାର ଆନୁକୂଲ୍ୟରେ 15 ଆମେ ସେଣ୍ଟର ଖୋଲିଛୁ, ଆଉ କଭରିଂ ହୋଲ୍ ଓଡ଼ିଶା, ଆଉ ସେଗୁଡ଼ା ସବୁ ମେନ୍ ହାଇୱେ ଉପରେ ଟିକିଏ ଆଗରୁ ଖୋଲିବାର ଥିଲା ଆମର, ତଥାପି ଲୋକମାନେ ସାହାଯ୍ୟ କରୁଥିଲେ ଅଲରେଡ଼ି, କେବଳ ବ୍ରାଣ୍ଡିଂ ମାନେ ମୋ ପରିବାର ଆନୁକୂଲ୍ୟରେ ଖୋଲିଛି, ଆଉ ମୁଁ ସେଇ ଭାବରେ ପୁରା ଷ୍ଟେଟ୍ଟାକୁ ମୁଁ ସବୁ ଜାଗାରେ ଗୋଟେ ଗୋଟେ ସେଣ୍ଟର ଯାଇକି ମୁଁ ଦେଖୁଛି। ଏଠି ମାନ୍ୟବର ଆମର ମନ୍ତ୍ରୀ ମହୋଦୟ ଅଛନ୍ତି, ସିଏ ପୁରା ନିଜେ ଦେଖୁଛନ୍ତି, ତାଙ୍କ କର୍ମୀମାନେ ଅଛନ୍ତି, ତାଙ୍କ ଲୋକମାନେ ଅଛନ୍ତି।